ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ରହିଛି, ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଦର୍ଶକ ବନ୍ଧୁ, ସ୍ୱାଧୀନ ଭାରତର ନାଗରିକ ଭାବେ ଆମେ ନିଜକୁ ଯେତିକି ଗର୍ବ କରୁଛେ, ହେଲେ ସ୍ୱାଧୀନତାର 70 ବର୍ଷ ପୁରି ଯାଇଥିଲେ ବି ଆଜି ବି ଲୋକଙ୍କୁ ମିଳିପାରିନି ମୌଳିକ ସୁବିଧା। ଇଏ କେଉଁ ଉପାନ୍ତ ଅଞ୍ଚଳର କଥା ଆମେ ଦର୍ଶକ ବନ୍ଧୁ କହୁନାହୁଁ, ଇଏ ଖୋଦ୍ ଶିକ୍ଷା ଜିଲ୍ଲା ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳର କଥା। ଟିକେ ଭଲ କରି ଦେଖି ନିଅନ୍ତୁ ଏଇ ହୃଦୟ ବିଦାରକ ଦୃଶ୍ୟଟିକୁ। ରାସ୍ତା ଯା, ଆସ୍ତେ ଆସ୍ତେ ତୁ ଯା, ସେ ଆସ୍ତେ ଆସ୍ତେ ଚାଲ। ଭିଡ଼ି ଗଲା। ତାକୁ କହୁନୁ ଆଉ ଟିକେ ଗାଡି ଆଉ ପଛ ଆଡକୁ ଆଣିବ। ଆଡକୁ ଆଣିବ କଣ, ଢଳେଇ ସେ ନା ନା ନା, ଆଣିବ ଆଣିବ ଆଣିବ, ପଛ ଆଣିବ। ଆସ୍ତେ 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 ତମେ ଚାଲ, ସେ ଆଣିବ ଆଣିବ ଆଉ। ଗଣତନ୍ତ୍ର ଶାସନ ବ୍ୟବସ୍ଥା ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର ହୋଇଥିବା ବେଳେ ଏହି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ରାହାଣ ପଞ୍ଚାୟତର ପାଟପୁର ଗ୍ରାମରେ ଏକାଧିକ ପରିବାରଙ୍କ ପାଖରେ ପହଞ୍ଚି ପାରିନି ମୌଳିକ ସୁବିଧା। ବର୍ଷା ଦିନ ଆସିଲେ ଏହି ଗ୍ରାମର ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବନ୍ଧାଯାଏ, କାହିଁକି ନା ରାସ୍ତାର ଅବସ୍ଥା ଖରାପ ଥିବାରୁ ସେମାନେ ବିଦ୍ୟାଳୟକୁ ଯିବା ସମ୍ଭବ ହୋଇନଥାଏ। ରୋଗୀମାନେ ମଧ୍ୟ ଚିକିତ୍ସା ପାଇଁ ମେଡିକାଲକୁ ଯିବା ଲାଗି ଘର ପାଖକୁ ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଗାଡି ଆସିପାରେ ନାହିଁ। ଚିକିତ୍ସା ପାଇଁ ମେଡିକାଲ ଯିବାକୁ ହେଲେ 1 କିଲୋମିଟର ଭାରରେ ଭାର ହୋଇ ଯିବାକୁ ପଡିଥାଏ ରୋଗୀଙ୍କୁ, ଯାହାକି ଗୋଟିଏ ପଟେ ସରକାର ଯେତେବେଳେ ବିକାଶର କଥା କହୁଛନ୍ତି, ଆଉ ଗୋଟେ ପଟେ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ନ ପାରିବା, ଏହା ସରକାରଙ୍କର ବିଫଳତାକୁ ପଦାରେ ପକାଇଛି। ଲୋକଙ୍କ ପାଖରେ ତାଙ୍କ ମୌଳିକ ସୁବିଧା ପହଞ୍ଚି ନ ପାରିବାରୁ କିଭଳି ଅସନ୍ତୋଷ ଜାହିର କରୁଛନ୍ତି, ଶୁଣନ୍ତୁ। ଘର? ପାଟପୁର। କଣ ଏ ଲଘୁଚାପ ବର୍ଷାରେ କଣ ଅସୁବିଧା? ଲଘୁଚାପ ବର୍ଷାରେ ମୋ ଯା ଝାଡା ବାନ୍ତି ହେଇକି ଯା କଣ କଣ? ଦାସ। କଣ ହେଇଥିଲା? ଝାଡା ବାନ୍ତି ହେଇ ପଇଲା। ହଉଛି ଅଟୋ ଡକେଇଲୁ, ଅଟୋ ଆଇଲା ରୋଡ ପାଖରୁ 1 କିଲୋମିଟର ବାଟ ଫେରିଗଲା। ଗଲା, ମୁଁ କୌଣସି ମତେ ଏଇ ରୋଡରେ ପଶିବିନି। ଆମ୍ବୁଲାନ୍ସ ଡକେଇଲୁ, ଆମ୍ବୁଲାନ୍ସ ଆଇଲା ଯେ ସିଏ ସେଇ ରୋଡ ଉପରେ ରହିଲା, କହିଲା ମୁଁ ଆ ଭିତରେ ପଶିବିନି। ଆଉ ମୋ ସ୍ୱାମୀ, ମୋ ପୁଅ, ମୋ ପୁତୁରା ଏମିତି ତାମାନେ ଟୋକେଇରେ କାନ୍ଧେଇକି ନେଇକିରି ଏଇ ରୋଡ କେତେ କିଲୋମିଟର କାନ୍ଧେଇକି ନେଇକି ଗଲେ? 1.5 କିଲୋ କିଲୋମିଟର ବାଟ ହବ ରୋଡ ଆମର। ଆମ୍ବୁଲାନ୍ସ ସେଠି ନେଇକିରି ନେଇକିରି ଗଲେ, ଆମ୍ବୁଲାନ୍ସରେ ପକେଇକି ନେଇଗଲେ। ଏବେ ସେ ରୋଗୀ ଜଗତସିଂହପୁରରେ ହେଉଛି, ଭଲ ହେଇକିରି ଆଜି ହେଉଛି। ପୁଣି ହେଉଛି କାନ୍ଧେଇକିରି ସେଠୁ ରୋଡରୁ ଆଣିକି ଆଇଲେ ଘରକୁ। ଆଉ ଆମେ ତ ଏମିତି ଅସୁବିଧା, ପାଣି ଟିକେ ନାହିଁ। ଯୋଉନ ବର୍ଷା ହେଉଛି, ଯୋଉ ଲାଇନ୍ ପାଣି ନ ଦଉଛି, ଟାଇମ୍ ପାଣି କହୁଛି ତମେ ସାତ ଘର, ଆମେ କାହିଁକି ଦବୁ? ଜମା 20 ଏମିତି ପାଣି ଦଉନାହାନ୍ତି। ପାଣି ନ ଦେଲାକୁ ଆମେ ଯୋଉ ଗାଡ଼ିଆ ପୋଖରୀ ପାଣି ଆଣିଛୁ, ପିଉଛୁ କି ରୋଷେଇ କରୁଛୁ। ତ ପାଣି ବି ନାହିଁ। ଏ ବାବଦରେ କାହାକୁ ଜଣେଇଛନ୍ତି କେବେ? ସରପଞ୍ଚ ଜାଣିଛୁ, ସରପଞ୍ଚ କହୁଛି ତମର ଇଏ ହେଉଛି ଏଡିଗେସନ ରାସ୍ତା, ଆମେ ସେଠିକି ହେଉଛି ଦବୁନୁ, ରୋଡ ଦବୁନୁ, ଖାଲି ବାଲି ମାଟି ଟିକେ ଛିଞ୍ଚି ଦଉନ୍ତି ମହରମ ଗଲା। ହେଉଛି ଏଇ ବର୍ଷ ଛିଞ୍ଚା ହେଇଛି ବୈଶାଖ ମାସରେ, କିନ୍ତୁ ଦେଖିଲା ବେଳକୁ ରାସ୍ତା ହେଉଛି ଫୁଟିକିରି ଆମର ରୋଗୀ ଯାଇପାରୁନି। ଆମର ପେସେଣ୍ଟ ଗୋଟେ ଭଲ ମନ୍ଦ, ପିଲାମାନେ ବି ପାଠ ପଢା 15 ଦିନ ହେଲା ବନ୍ଦ କଲେ। ତିନି ଚାରିଟା ପିଲା ଏଠି ପାଠ ପଢା ବନ୍ଦ କରି ମୂର୍ଖ ହେଇ ବସିଲେ। ରୋଡ ନା, ପିଲାମାନେ କେମିତି ଯିବେ ପାଠ ପଢିବାକୁ? ଏହି ଲୋକମାନଙ୍କୁ ଭଲ ପକ୍କା ରାସ୍ତା ଖଣ୍ଡେ ଯୋଗାଇ ଦେବା ଲାଗି କେବେ ସରକାର ଯତ୍ନବାନ ହେବେ ଆଉ କେବେ ଏଇ ରାସ୍ତାର ଅବସ୍ଥା ସୁଧୁରିବ, ତାହା ହିଁ ଦେଖିବାକୁ ବାକି ରହିଲା। ଆପଣ ଦେଖୁଛନ୍ତି ଥର୍ଡ ପେଜ୍ ଓଡ଼ିଆ।